ଯେଉଁ ହାତରେ ତାଙ୍କର ଯନ୍ତ୍ରପାତି ଥାନ୍ତା ସେହି ହାତରେ ସେ ଏବେ ଘାସ କାଟୁଛନ୍ତି, ଗୁହାଳ ସଫା କରୁଛନ୍ତି ଓ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ଗୋସେବାର ଏଭଳି କାମ ତାଙ୍କ ଜୀବନର ବୃତ୍ତି ନୁହେଁ, ବରଂ ଏକ ବ୍ରତ ବୋଲି କହିଛନ୍ତି ଜଟଣୀ ପାତ୍ରପଡ଼ା ଗାଁର ଯୁବ ଇଞ୍ଜିନିୟର ପ୍ରତାପ ସ୍ୱାଇଁ। ଗାଈଗୋରୁଙ୍କ ସେବା ପାଇଁ ପ୍ରତାପ ନିଜର ଏକ ଏକର ପୈତୃକ ଜମି ଉପରେ ତିଆରି କରିଛନ୍ତି ମାଧବ ଗୋଶାଳା। ଗୋଶାଳାରେ ଆଶ୍ରୟ ନେଇଛନ୍ତି ଅନେକ ଅସହାୟ ଗାଈଗୋରୁ। ଏଭଳି ଗୋଶାଳା ଆମ ଅଞ୍ଚଳରେ ନଥିଲା ଓ ଉଚ୍ଚଶିକ୍ଷିତ ଇଞ୍ଜିନିୟର ପ୍ରତାପ ଏଭଳି ପ୍ରୟାସ କରି ଗାଁ ପାଇଁ ଗର୍ବ ଆଣିଥିବା କହନ୍ତି ତାଙ୍କର ବାଲ୍ୟବନ୍ଧୁ ତଥା ଗ୍ରାମବାସୀ ପ୍ରଦୀପ, ସୁରେଶ ଓ ବାପି ବରାଇ। ଏହି ଗୋଶାଳାରୁ ସଂଗୃହୀତ କ୍ଷୀର ବିନା ମୂଲ୍ୟରେ ରୋଗୀମାନଙ୍କୁ ପ୍ରତାପ ବାଣ୍ଟି ଦେଇଥିବା କହନ୍ତି ସୁରେଶ। ଆମର ଏ ଅଞ୍ଚଳରେ ଗୋଶାଳା ନଥିଲା, କିନ୍ତୁ ଗୋଶାଳା ହେବା ପରେ ଯେତେ ସଂକ୍ରମିତ ଗାଈ ସେମାନଙ୍କୁ ଆଣି ଠିକ୍ରେ ସୁଚାରୁ ରୂପେ ସେବା କରି ତାଙ୍କୁ ସୁସ୍ଥ କରିବାରେ ସଦାବେଳେ ଆଗୁଆ ଅଛନ୍ତି। ଏଠାରେ ଯାହା କ୍ଷୀର ଉତ୍ପାଦନ ହୁଏ ସେସବୁ ପ୍ରତାପ ବାବୁ ନେଇ ମେଡ଼ିକାଲରେ ଦିଅନ୍ତି ଏବଂ କିଛି ଗରିବ ରୁଗ୍ଣ ଲୋକଙ୍କୁ ଦିଅନ୍ତି ଖାଇବା ପାଇଁ। ତେଣୁ ସେଥିପାଇଁ ଆମ ଅଞ୍ଚଳରେ ଏକ ଆଲୋକ ଭଳି ଗୋଟା ନୂଆ ସୃଷ୍ଟି ହୋଇଛି ଯେ ଇ ବି ଗୋଟେ ପୁଣ୍ୟର ଅନ୍ୟତମ ଉଦାହରଣ। ସେ ଉଚ୍ଚଶିକ୍ଷିତ, ବରଂ ଜଣେ ଇଞ୍ଜିନିୟର ପିଲା ସିଏ, ଆଉ ବର୍ତ୍ତମାନ ମୁଁ ବହୁତ ଖୁସି। ବର୍ତ୍ତମାନ ଆମର ଯେମିତି ଜାଗା ଯୋଗୁଁ ନାହିଁ, ଗୋରୁମାନେ ବଡ଼ ହଇରାଣ ହୋଇଛନ୍ତି, ସେମାନଙ୍କୁ ସବୁ ଧରି ତାଙ୍କ ସେବା କରି ଆଉ ଗାଁରୁ କିଛି ମାଇପି ଗରିବ ଲୋକ ତାଙ୍କୁ ନିୟୋଜିତ କରି କିଛି ତାଙ୍କୁ ଖାଇବା ପିଇବା ଦେଇ ବହୁ ଗୋରୁଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଗୋରୁ ଗାଈ ଉପରେ କ'ଣ ଆକ୍ସିଡେଣ୍ଟ କେଉଁଠି ହେଲା କ'ଣ ହେଲା ସବୁ ଦେଖିଲେ ସିଏ କ'ଣ କରିବେ କ'ଣ ନାହିଁ ମାନେ କରିକି ଗାଁରେ ଏବେ ଗୋଶାଳା ଗୋଟେ ଖୋଲିଛନ୍ତି। 100 ପରେ ଗୋରୁ ଗାଈ ରଖିଛନ୍ତି, ତା'ର ବିନା ମୂଲ୍ୟରେ କ୍ଷୀର ଯୋଗାଉଛନ୍ତି ମେଡ଼ିକାଲ ଏସବୁରେ, ବହୁତ ବଢ଼ିଆ ଚଲାଇଛନ୍ତି ଗାଁରେ। ବେସାହାରା ଅବସ୍ଥାରେ ଅନେକ ଗାଈ ଗୋରୁ ରାସ୍ତାରେ ବୁଲୁଥିବା ବେଳେ ଦୁର୍ଘଟଣାରେ ପଡ଼ନ୍ତି। ମୁର୍ମୁଷୁ ଏହି ଗାଈ ଗୋରୁଙ୍କୁ ମାଲିକ କିନ୍ତୁ ଘରକୁ ନିଅନ୍ତିନି, ସେମାନଙ୍କ ଠିକଣା ପାଲଟେ ମାଧବ ଗୋଶାଳା। ଅସୁସ୍ଥ ଓ ରୁଗ୍ନ ଗୋରୁଟି ଖାଦ୍ୟ, ଆଶ୍ରୟ ଓ ସେବା ପାଏ ଏହି ମାଧବ ଗୋଶାଳାରେ। କେବଳ ଦୁର୍ଘଟଣାଗ୍ରସ୍ତ ଗାଈ ଗୋରୁ ନୁହେଁ, ବରଂ ବେଆଇନ ଚାଲାଣ ହୋଇଥିବା ଓ ବାର୍ଦ୍ଧକ୍ୟ କାରଣରୁ ଗୁହାଳରୁ ତଡ଼ା ଖାଇଥିବା ଗୋରୁଙ୍କୁ ସେବା ଦେଉଛନ୍ତି ପ୍ରତାପ। ଏଭଳି କାମ ପାଇଁ ପ୍ରତାପ ନିଜ ହାତରୁ ଅର୍ଥ ଖର୍ଚ୍ଚ କରି ଅନ୍ୟ କେତେ ଜଣଙ୍କୁ ନିୟୋଜିତ କରିଛନ୍ତି। ରାଜ୍ୟ ସରକାରଙ୍କ ଜଳ ବିଭାଜିକା ପ୍ରକଳ୍ପରେ ଇଞ୍ଜିନିୟର ଥିବା ପ୍ରତାପ ଏବେ ସାମୟିକ ଭାବେ ନୂଆ ନିଯୁକ୍ତିକୁ ଅପେକ୍ଷା କରିଥିବା ବେଳେ ଗୋ ସେବାକୁ ଜୀବନର ଏକ ଅଂଶ ଭାବେ ଗ୍ରହଣ କରିଥିବା କହନ୍ତି। ବିଭିନ୍ନ ପ୍ରକାର ଅର୍ଫାନ୍, ଷ୍ଟ୍ରେ ଏବଂ ଓଲ୍ଡ ଡିଜିଜ୍ ଆନିମଲ୍ସମାନଙ୍କୁ ରେସ୍କ୍ୟୁ କରୁଛୁ, ତାଙ୍କୁ ଆଣିକି ଏଠି ଆମର ତାଙ୍କର ଟ୍ରିଟମେଣ୍ଟ ହେଉଛି, ତାଙ୍କୁ ସେଲ୍ଟର ଦେଉଛୁ। ସେବାର କୌଣସି ଜାତି ନାହିଁ କି ତାଙ୍କର କିଛି ପେଶା ହିଁ ନାହିଁ, ମାନେ ସେବା ମୋର ପେଶା, ଯେଉଁ ବ୍ରତ ବୃତ୍ତି ନୁହଁ, ସେବା ହେଉଛି ମୋର ବ୍ରତ, ଏହା ମୋର ଜୀବିକା ନୁହଁ, ଏହା ମୋର ଜୀବନ ମୁଁ ଅନୁଭବ କରେ। ତେଣୁ ଏଥିରେ ଇଞ୍ଜିନିୟର ହୁଏ କି ଗୋଟେ ଚାଷୀ ହୁଏ କି ଗୋଟେ ଡାକ୍ତର ହୁଏ, କ'ଣ ସେବା କରିବା ପାଇଁ କୌଣସି ସେମିତି ଗୋଟେ ପେଶା, ଗୋଟେ ନିର୍ଦ୍ଦିଷ୍ଟ ପେଶା ବୋଲି ମୁଁ ଅନୁଭବ କରେନି। ଉଚ୍ଚ ଶିକ୍ଷିତ ଯୁବ ଇଞ୍ଜିନିୟର ପ୍ରତାପ ଗୋସେବାକୁ ନିଜର ବ୍ରତ ଭାବରେ ଆଦରି ନେଇ ପାଲଟିଛନ୍ତି ସମାଜ ପାଇଁ ଉଦାହରଣ। ଯଦି ସରକାରୀ ଅର୍ଥ ତାଙ୍କୁ ମିଳିପାରନ୍ତା ତେବେ ହେଲେ ପ୍ରତାପ ଆଗାମୀ ଦିନରେ ଅନେକ କିଛି କରିପାରନ୍ତେ, ଏ ସମାଜ ପାଇଁ ଦିଗ୍ଦର୍ଶନ ସାଜିପାରନ୍ତେ। ଦେଖାଯାଉ ସରକାରଙ୍କ ନଜର ଏହି ଯୁବ ଇଞ୍ଜିନିୟର ପ୍ରତାପଙ୍କ ଉପରେ କେବେ ପଡ଼ୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।